ନମସ୍କାର, ଜୟ ଜଗନ୍ନାଥ। ମୋର ସ୍ୱରଚିତ ଗୀତି କବିତା ରଥଯାତ୍ରା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଉତ୍କଳ ଉତ୍ପଳ ତା ମଧ୍ୟେ କେଶର ଅଟଇ ଯେ ନୀଳାଚଳ। ଓଡ଼ିଆ ଜାତିର ସେ ବଡ଼ ଠାକୁର ବାସ ତା ବଡ଼ ଦେଉଳ। ପତିତ ଜନକ ଉଦ୍ଧାର ପାଇଁକି ରଚିଅଛୁ ଘୋଷଜାତ। ଗୁଣ୍ଡିଚା ମାଉସୀ ମନ୍ଦିରକୁ ବିଜେ ବାଟେ ଦର୍ଶନ ଦଳିତ। ଆଷାଢ଼ର ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ଜାତର ଆରମ୍ଭ। ପହଣ୍ଡି କରନ୍ତି ଚତୁର୍ଦ୍ଧା ମୂରତି ଘଣ୍ଟ ଘଣ୍ଟାର ନିଦାନ୍ତ। ଭାଇ ଭଉଣୀକୁ ସଙ୍ଗତେ ଘେନିଣ ହୁଅ ପ୍ରଭୁ ରଥାରୂଢ଼। ବିଶ୍ୱବ୍ରହ୍ମାଣ୍ଡରୁ ହୋଇ ସମାଗମ ବଡ଼ଦାଣ୍ଡେ ଭକ୍ତରୁଣ୍ଡ। ସ୍ୱର୍ଣ୍ଣ ସମାର୍ଜନୀ ଧରି ଗଜପତି ଛେରା ପହଁରା ଦିଅନ୍ତି। ନବଦିନ ପାଇଁ ଗୁଣ୍ଡିଚା ଦେଶେ ଜନ୍ମବେଦୀକୁ ଚଳନ୍ତି। ପଥେ ପଡ଼େ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତହିଁ ମଧ୍ୟେ କୂର୍ମମାନ। ବରଷକୁ ଥରେ ତବ ଦର୍ଶନ ଲଭିନ ହୁଅନ୍ତି ଧନ୍ୟ। ମାଉସୀ କୋଳରେ ନବଦିନ କାଳ ଲୀଳା ଖେଳା କରିଥାନ୍ତି। ରୀତି ଓ ନୀତିରେ ପାଳନ କରନ୍ତି ଶ୍ରୀମନ୍ଦିର ସେବାକାନ୍ତି। ଦଶମୀ ତିଥିରେ ବାହୁଡ଼ା ପରବ ନୀଳାଦ୍ରି ପ୍ରତ୍ୟାବର୍ତ୍ତନ। ପୁନର୍ଜନ୍ମର ମୁକ୍ତି ମିଳଇ ରଥ ମଧ୍ୟେ ଦର୍ଶନ। ଏକାଦଶୀ ଦିନ ସୁବର୍ଣ୍ଣ ସଜ୍ଜିତ ମନୋହର ସୁନାବେଶ। ରୋଷ ବହି ମାତା ଲକ୍ଷ୍ମୀ ଠାକୁରାଣୀ ସିଂହଦ୍ୱାର ଅବରୁଦ୍ଧ। ଘୋଷଯାତ୍ରାକୁ ନ ନେଇ ସଙ୍ଗତେ ଯାଇଥିଲ ପ୍ରାଣନାଥ। ଦେଉଳ ମଧ୍ୟକୁ ପ୍ରବେଶ ନିଷେଧ କ୍ରୋଧେ ଭାଙ୍ଗି ରଥ ଚକ। ରସଗୋଲା ଦେଇ ଅଭିମାନ ଭଙ୍ଗ କରିଲ ମହାମାୟୀଙ୍କ। ଅଧରପଣା ପିଇ ଶ୍ରୀଜୀଉମାନଙ୍କ ଶ୍ରୀମନ୍ଦିର ବିଦ୍ୟମାନ। ଉତ୍କଳ ସଂସ୍କୃତିର ମଉଡ଼ ମଣି ପ୍ରଭୁ ତୁମେ ପରଂବ୍ରହ୍ମ।